हाय फ्रेंड्स, ମୁଁ ଅର୍ଡ଼ର କରିଥିଲି ଆମାଜନରୁ ଗ୍ରେନାର ୱାୟରଲେସ୍ ମାଇକ୍। କ୍ୱାଲିଟି ବହୁତ ଜବରଦସ୍ତ ହେଇଛି, ଲୁକିଂ ବି ବହୁତ ଭଲ ଥିଲା। ଅର୍ଡ଼ର କରିଦେଲି। ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍ସ କରିବା ରିଭ୍ୟୁ ବହୁତ ଭଲ ଥିଲା। ଦେଖନ୍ତୁ, କ୍ୱାଲିଟି ବି ବହୁତ ଭଲ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଗ୍ରେନାର ୱାୟରଲେସ୍ ମାଇକ୍। ବହୁତ ବଢ଼ିଆ ହେଇଛି। କ୍ୱାଲିଟି ରେକର୍ଡ଼ିଂ ବି ଭଲ ଅଛି। ନଏଜ୍ କ୍ୟାନ୍ସେଲେସନ୍ ଅଛି। ଏଟା ହେଉଛି ତାର OTG, ଯେଉଁଟା ଫୋନ୍ରେ ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ କେବଳ। ଏଟା ଆଣ୍ଡ୍ରଏଡ଼୍ ପାଇଁ। ଏଟା ଫାଷ୍ଟ ବ୍ଲୁଟୁଥ୍ ଦୁଇଟି ସେଟଅପ୍ ଅଛି। ୟାର ଲୁକିଂ ବହୁତ ବଢ଼ିଆ ହେଇଛି। ଗ୍ରେନାର ୱାୟରଲେସ୍ ମାଇକ୍। ଏଟା ହେଉଛି ତାର ଚାର୍ଜର। ବ୍ୟାକଅପ୍ ବି ବହୁତ ଭଲ ରହୁଛି। ରିଭ୍ୟୁ ଥିଲା ଆମାଜନରେ। ଏଟା ହେଉଛି ତାର ୱାରେଣ୍ଟି କାର୍ଡ଼, 1 ଇୟର୍ ୱାରେଣ୍ଟି ଅଛି। ଏଟା ହେଉଛି ତାର ଡେସ୍କ୍ରିପ୍ସନ୍, ବ୍ୟାଟେରୀ ଲାଇଫ୍, HD କ୍ୱାଲିଟି, ନଏଜ୍ କ୍ୟାନ୍ସେଲେସନ୍। ଏଟା ତାର ୟୁଜର୍ ମାନୁଆଲ୍। ଯଦି ନ ଜାଣିପାରିବେ ପଢ଼ିକି ବି କେମିତି କ'ଣ ରେକର୍ଡ଼ିଂ କରିବେ। ଏଟା ତାର ଫୁଲ୍ ସେଟଅପ୍ ଗ୍ରେନାର ୱାୟରଲେସ୍ ମାଇକ୍। ବହୁତ ବଢ଼ିଆ ଅଛି। ୟୁଟ୍ୟୁବ୍ ଫାଷ୍ଟ ବ୍ଲଗ୍ସ କରିବା, ଅପଲୋଡ଼ କରିବା। ଏହାର କ୍ୱାଲିଟିରେ ଦେଖିବା କେମିତି କ'ଣ ହେଇଛି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।